ବୁଧବାର ଦିନ ପୁରୀ ଜିଲ୍ଲା ନିଖିଳ ଠିକାଦାର ସଂଘର ସଭାପତି ସୁବ୍ରତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କାର୍ଯ୍ୟ ବନ୍ଦ ପାଇଁ ଆଲୋଚନା କରାଯିବା ସହ ଠିକାଦାରମାନେ ଚଳାଇ ରଖିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କର ଦଶ ଦଫା ଦାବିକୁ ନେଇ ଆସନ୍ତା 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ସଂଘର ସେକ୍ରେଟାରୀ ଲୋକନାଥ ପଣ୍ଡାଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜ୍ଞା।